ଏଇ ଦେଖନ୍ତୁ ଖାଇବା ତାକୁ ଯାଚିବେ ସେ ଦେଖିବ କେମିତି ମନା କରିବ। ଦେଖନ୍ତୁ ଗୋଟେ ପିଲାକୁ ଏଇ ଦେଖନ୍ତୁ ଖୋଇବାକୁ ହେଲେ ନା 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 କେତେ ନା କଷ୍ଟ। ବହୁତ ଚାଲାକ ସିଏ ଖାଦ୍ୟ ଖାଇବାକୁ ତାର ବିଲକୁଲ ସିଏ ନାରାଜ। ଦେଖିଲ କେମିତି ଖାଇଲା। ଖାଦ୍ୟ ଖୋଇବାକୁ ହେଲେ ମାଆକୁ ଭଲ ଭାବରେ ମନେଇବାକୁ ପଡ଼ିବ। ଏଣେ ଏଣେ ପାଗୁଳୁ ପାଗୁଳୁ ଏଣେ ଅନା ଏଣେ ଅନା ଏଇ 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 ଦେଖନ୍ତୁ କେମିତି ସେ ଖାଉଛି। ହସି ଦିଅ ଟିକେ ଟିକେ ବାଇ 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 କରିଦେଲ ଟିକେ ଟାଇ ଟାଇ କରିଦେଲ। ହେଇ ଦେଖ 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 ଛୁଆକୁ ଯାହା ଶିଖେଇବ ସେ ସେଇଆ ଶିଖିବ। ଟିକେ ବାଇ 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 କରିଦେଲ ଆଉ ଟିକେ ବାଇ ବାଇ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ବାଇ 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 ଆଉ ଟିକେ ବାଇ ବାଇ ଆଉ କରିବନି ବାଇ ବାଇ। ଦେଖିଲ ପୁଅ ଟିକେ ଜୟ ଜଗନ୍ନାଥ କହିଦେଲ ଟିକେ ଜୟ ଜଗନ୍ନାଥ। ହାତ ଟେକି ଦେଲ ଉପରକୁ ହାତ ଟେକି ଦିଅ ହାତ ଟେକି ଦିଅ।